ଆସିଲା ସବୁଠାରୁ ବଡ଼ ଖବର। ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଏକ ବିସ୍ଫୋରଣ ହୋଇଛି। କୁହାଯାଉଛି ଯେ ଅକ୍ସିଜେନ୍ ସିଲିଣ୍ଡର ଫାଟି ଏହି ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 4-5 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ କେଉଁ କାରଣରୁ ଏହି ଅକ୍ସିଜେନ୍ ସିଲିଣ୍ଡର ଫାଟିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅକ୍ସିଜେନ୍ ସିଲିଣ୍ଡର ଫାଟିବା ପରେ ଏହା ହେଉଛି ତାହାର ଦୃଶ୍ୟ। ପୁଣି ଥରେ ଆମେ କହି ରଖୁଛୁ, ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଏକ ବିସ୍ଫୋରଣ ହୋଇଛି। ଅକ୍ସିଜେନ୍ ସିଲିଣ୍ଡର ଫାଟି ଏହି ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ତେବେ କେଉଁ କାରଣରୁ ଅକ୍ସିଜେନ୍ ସିଲିଣ୍ଡର ଫାଟିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହି ବିସ୍ଫୋରଣରେ 4-5 ଜଣ ଆହତ ହୋଇଥିବା ସୂଚନା ରହିଛି। ଅନେକ ଲୋକ ମଧ୍ୟ ଏହି ବିସ୍ଫୋରଣ ଦେଖି ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଏଭଳି ବିସ୍ଫୋରଣ ହୋଇଛି। ତେବେ କୁହାଯାଉଛି ଯେ 4-5 ଜଣ ଏହି ବିସ୍ଫୋରଣରେ ଆହତ ହୋଇଛନ୍ତି। ତେବେ ଏଭଳି ବିସ୍ଫୋରଣ କେମିତି ହେଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।